ନମସ୍କାର, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଦିନସାରା ମୁଁ କ'ଣ କରୁଛି। ଏବେ ତ ଆରମ୍ଭ ହୋଇଗଲାଣି ମାର୍ଗଶିର ମାସ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। କେଉଁମାନେ ମାର୍ଗଶିର ମାସକୁ ପୂର୍ଣ୍ଣିମା ଠାରୁ ମାନୁଛନ୍ତି ତ କେଉଁମାନେ ସଂକ୍ରାନ୍ତି ଠାରୁ ମାନୁଛନ୍ତି। ଆପଣ କେଉଁ ଦିନରୁ ମାର୍ଗଶିର ମାସ ଗୁରୁବାର ପାଳନ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ପୂଜା ସାରି ସାରିଲା ପରେ ମୁଁ ଚାଲି ଯାଇଥିଲି ରୋଷେଇ ଘରକୁ ସକାଳର ଜଳଖିଆ ବନେଇବା ପାଇଁ। ରୁଟି ସହିତ ଆଳୁଦମ ତରକାରୀ ବନେଇ ଦେଇଥିଲି। ସ୍ୱାମୀ ଖାଇକି ବାହାରି ଯାଇଥିଲେ ତାଙ୍କର ଡ୍ୟୁଟି। ତାପରେ ବସି ଯାଇଥିଲି ମୁଁ ଖାଇବା ପାଇଁ। ମୋ ସହିତ ବସି ଯାଇଥିଲା ଖୁସିମା। ଖାଇସାରିଲା ପରେ ସବୁଦିନିକା ପରି ଚାଲି ଆସିଥିଲି ମୁଁ ରୋଷେଇ ଘରକୁ, କାହିଁକି ନା ଦ୍ୱିପହର ରୋଷେଇ କରିବାର ଅଛି। ଦ୍ୱିପହର ପାଇଁ ମୁଁ ଭାତ ବସେଇ ଦେଇକି ବସି ଯାଇଛି ଏଠି ପରିବା କାଟିବା ପାଇଁ। ଆଜି ଭାବିଛି ମୁଁ ପୁରା ସାଧା ସିଧା ଖାଇବା ବନେଇବି। ସେଥିପାଇଁ ଏଠି ମୁଁ ଭେଣ୍ଡି ଆଉ ଆଳୁ ଧୋଇକି କାଟି ନେଉଛି, ଭଜା ବନେଇବି। ଭଜା ବନେଇ ସାରିଲା ପରେ ମୁଁ ବସେଇ ଦେଇଥିଲି ଡାଲି। ଡାଲି ହେଇଗଲା ପରେ ମୁଁ ବନେଇ ଦେଇଥିଲି ଆଜି ଟିକେ ଟମାଟୋ ଖଟା। ଏବେ ତ ଶୀତ ଦିନ ଆସିଲାଣି, ଟମାଟୋର ରେଟ୍ ବହୁତ କମିଯିବ। ଏବେ ତ ଘରେ ଘରକା ସମସ୍ତଙ୍କର ଟମାଟୋ ଖଟା ହେବ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।